ଆପଣମାନଙ୍କୁ ମୁଁ ଆଜି ନେଇ ଆସିଛି ଲିହୁରି ଗ୍ରାମ। ଦେଖନ୍ତୁ ଲିହୁରି ଗ୍ରାମର ରାଧେକୃଷ୍ଣ ଆଜି ମାଆଙ୍କର ପାଦ ଦର୍ଶନ, ସେଥିପାଇଁ ବହୁତ ଭକ୍ତ। ଆଜି ହୋଲି ଦିନ ମାଆଙ୍କର ପାଦ ଦର୍ଶନ ଏଠାରେ ହୁଏ, ସେଇଥିପାଇଁ ମାଆଙ୍କର ରାଧାରାଣୀଙ୍କର ପାଦ ଦର୍ଶନ ଆପଣମାନେ ଆସନ୍ତୁ, ଯେଉଁମାନେ ବାହାରେ ଅଛନ୍ତି ଦେଖି ନିଅନ୍ତୁ ଏଇଠାର ହୋଲି ଉତ୍ସବ। ବର୍ତ୍ତମାନ ହୋଲି ଖେଳ ସରିଯାଇଛି। ଭଗବାନଙ୍କୁ ହୋଲି ସରିବା ପରେ ବର୍ତ୍ତମାନ ନଦୀକୁ ଆଣିଛୁ ସ୍ନାନ କରିବା ନିମନ୍ତେ। ଏଠି ରୀତିନୀତି ଅନୁଯାୟୀ ସ୍ନାନ ବି ସରିଛି। ଦେଖନ୍ତୁ ବହୁତ ଭକ୍ତ ଚାରିଆଡ଼ୁ ଆସିଛନ୍ତି। ଏଠାରେ ପୁରା ଜନସମୁଦ୍ର ବି ଦେଖାଯାଉଛି। ଚାରିଆଡ଼େ ଲୋକ ଦେଖିନିଅନ୍ତୁ ଭଗବାନଙ୍କୁ କିଭଳି ରଥରେ ନେଉଛନ୍ତି। ଆଉ ବହୁତ ଆଡ଼ୁ ଭକ୍ତ ଆସି ଏଇଠାରେ ନିଜରମାନଙ୍କ ମନସ୍କାମନା ବି ପୂରଣ କରିଛନ୍ତି। ଆପଣମାନେ ତ ଦେଖୁଛନ୍ତି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ କୃଷ୍ଣ।